ଶଙ୍ଖ ଭବନରେ ଆଜି ବିଜୁ ଜନତା ଦଳର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ପୁରୀ ସଦର ଏବଂ ବ୍ରହ୍ମଗିରିର ବହୁ ବିଜେପି ନେତା ଓ କର୍ମୀମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୀବ ଦାସବର୍ମାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କଥା ନେତା ଓ କର୍ମୀମାନେ କହିଛନ୍ତି। ସମସ୍ତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ ସାଂଗଠନିକ ସମ୍ପାଦକ। ଯେଉଁ ବିକାଶ ଚାଲିଛି ତାହାକୁ ଆଗେଇ ନେବେ, ଦଳରେ ଯେଉଁ ସମ୍ମାନ ପାଇଁ ଆଶା ରହିଛି ତାହା ପାଇବେ, ଦଳରେ ଶୃଙ୍ଖଳା ରହିଛି ସେହି ହିସାବରେ ପ୍ରତିଷ୍ଠା ମିଳିବ, ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ଆଗେଇ ନେବେ ବୋଲି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ। ବ୍ରହ୍ମଗିରି ସବୁବେଳେ ଡେଭଲପମେଣ୍ଟରେ ଓଡ଼ିଶାର ଗୋଟେ ରୂପରେଖ ତିଆରି କରିଥିଲା ଏବଂ ତା ଗୋଟେ ଉଦାହରଣ ତିଆରି କରିଥିଲା, ଯାହା ଆମ ସାଧୁବାଦ ଦେବୀ ସଞ୍ଜୟ ବାବୁଙ୍କୁ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଅକୁଣ୍ଠ ଅବଦାନ ଥାଏ। ବ୍ରହ୍ମଗିରି ପ୍ରଭୁ ଅଲାରନାଥଙ୍କ ସ୍ଥାନ, ମୁଁ ସବୁବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫୋକସ୍ ଥାଏ ବ୍ରହ୍ମଗିରି ପ୍ରତି। ଏହି ପରିପ୍ରେକ୍ଷୀରେ ମାନ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଆଜି ଯେଉଁ ସାରା ଭାରତବର୍ଷ ମାନୁଛି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏବଂ ଭାରତରେ ବିକ୍ରମ ତିଆରି କରିବା ପାଇଁ କାର୍ଯ୍ୟ କରୁଛନ୍ତି। ତାଙ୍କ ନେତୃତ୍ୱକୁ ଏବଂ ସଞ୍ଜୟ ଭାଇର ସାଥ ଦେବା ପାଇଁ ଯେଉଁମାନେ ସାଥ ଦେବା ପାଇଁ ଯେଉଁମାନେ ଆସିଛନ୍ତି ବିଜୁ ଜନତାକୁ ସୁଦୃଢ଼ କରିବା ପାଇଁ ବ୍ରହ୍ମଗିରିରେ ସମସ୍ତଙ୍କୁ ମୁଁ ଏଠି ସଞ୍ଜଭବନ ନେଇ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହୁଁଛି। ଆପଣମାନଙ୍କର ସମ୍ମାନ ଏବଂ ଆପଣମାନଙ୍କର ଇମ୍ପୋର୍ଟାନ୍ସ ଦୁଇଟାକ ସଞ୍ଜୟ ଭାଇ ଆମର କର୍ମୀମାନଙ୍କ ସହିତ ଇକ୍ୱାଲ କରି କାମ କରିବେ, ଇଏ ଆମର ମାନ୍ୟ ମୁଖ୍ୟ ନିର୍ଦ୍ଦେଶ ଏବଂ ସଞ୍ଜୟ ଭାଇଙ୍କ ସହିତ କଥା ଜଣାଇଛି। ବ୍ରହ୍ମଗିରି ବିଜୁ ଜନତା ଦଳ ପାଇଁ ବିଶେଷ କରି ପୁରୀ ଜିଲ୍ଲା ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ସାଥୀ ଜୟନ୍ତ କୁମାର ମହାନ୍ତିଙ୍କର ଆଜି ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ। କୃଷ୍ଣପ୍ରସାଦ ବ୍ରହ୍ମଗିରି ପୁରୀ ସଦର ବ୍ଲକରୁ ଶତାଧିକ ଯୁବକ ଛାତ୍ରମାନେ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଜୟନ୍ତ କୁମାର ମହାନ୍ତି ଗୋଟେ ଲମ୍ବା ସମୟ ଧରି ଦୁଇ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ବ୍ରହ୍ମଗିରି ଏବଂ ପୁରୀ ଜିଲ୍ଲାରେ ବିଜୁ ଛାତ୍ରମାନଙ୍କୁ ଯୁବକମାନଙ୍କୁ ସଂଗଠିତ କରିବାରେ ତାଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଗଲା ଜିଲ୍ଲା ପରିଷଦ ନିର୍ବାଚନରେ ସେ ଅଳ୍ପ ଭୋଟରେ ପରାଜିତ ହୋଇଥିଲେ ଏବଂ ଆଜି ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ବ୍ରହ୍ମଗିରିବାସୀ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ସ୍ୱାଗତ କରୁଛି। ବହୁତ ଖୁସି ଅଛି, 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ, ତାଙ୍କ ନୀତି ଆଦର୍ଶ ଉନ୍ନତ ଚିନ୍ତାଧାରାକୁ ପାଥେୟ କରି ଆଜି ବିଜୁ ଜନତା ଦଳ ଯୋଗ ଦେବାରୁ ମୁଁ ବହୁତ ନିଜକୁ ଗର୍ବ ଏବଂ ଖୁସି ଅନୁଭବ କରୁଛି। ବିଗତ ଦିନରେ ଯେଉଁ ସମୟ ମୁଁ ଅତିବାହିତ କରିଥିଲି ଗୋଟେ ପରିବାରବାଦ ରାଜନୀତିରେ ଏବଂ ପେନ୍ସନ୍ ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି ସେ ପରିବାର ବିରୁଦ୍ଧରେ ସଞ୍ଜୟ ଭାଇଙ୍କ ପ୍ରତି ଆଜି ଆମେ ଆକୃଷ୍ଟ ହୋଇ ତାଙ୍କର ଦିନରାତି କି ଏକ କରି ବ୍ରହ୍ମଗିରିର ଉନ୍ନତି, ବ୍ରହ୍ମଗିରିର ଚାଷୀ, ବ୍ରହ୍ମଗିରିର ଯୁବକ, ବ୍ରହ୍ମଗିରିର ଛାତ୍ର, ସାଂସ୍କୃତିକ କ୍ଷେତ୍ରରେ ଦେଖନ୍ତୁ, ମନ୍ଦିର ମାଳିନୀ କ୍ଷେତ୍ରରେ ଦେଖନ୍ତୁ, ଚିଲିକାର ଉନ୍ନତି କ୍ଷେତ୍ରରେ ଦେଖନ୍ତୁ, ତାଙ୍କର ଦିବାରାତି ଯେଉଁ 22 ବର୍ଷ କାଳ ବ୍ରହ୍ମଗିରି ପାଇଁ ଅବଦାନ, ସେ ଅବଦାନରେ ମୁଁ ଆକୃଷ୍ଟ ହୋଇ ଆଜି ସଞ୍ଜୟ ଭାଇଙ୍କ ସହିତ ମିଶି ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଦୁଃଖ ପ୍ରକାଶ ଏତିକି କରୁଛି ଯେ ଯୁବକ ଆଉ ଛାତ୍ର ସମୟ ଯେଉଁ ପରିବାର ସାଙ୍ଗରେ ଥିଲି ସେ ପରିବାର ତାଙ୍କର ନିଜର ପରିବାରବାଦ ରାଜନୀତି ପାଇଁ ପରିବାରଙ୍କର ରାଜନୀତି କରୁଛନ୍ତି ଏବଂ ପେନ୍ସନ୍ ପାଇଁ ରାଜନୀତି କରୁଛନ୍ତି, ଏପଟେ ସଞ୍ଜୟ ଭାଇ ବ୍ରହ୍ମଗିରିର ପବ୍ଲିକ୍ମାନଙ୍କ ପାଇଁ ରାଜନୀତି କରୁଛନ୍ତି।